ସମସ୍ତ ପରୀକ୍ଷା ହେବ। ହଁ ପିଲାମାନେ, ତୁମେମାନେ ଥମ୍ବନେଲ୍ରୁ ଯାହା ଦେଖିଛ ଆଉ ଯାହା ପଢ଼ିଛ ଯାହା ଭାବୁଛ ତାହା ଏକଦମ ସତ୍ୟ ଅଟେ। ଆଉ ଏହି ସତ୍ୟ କଥା ଆମ ଚ୍ୟାନେଲ୍ ମଧ୍ୟ ତୁମମାନଙ୍କୁ ବହୁତ ଦିନ ହେଲା କହିଆସୁଛି ଯେ ତୁମର କୌଣସି ଏକ୍ଜାମିନେସନ୍ କ୍ୟାନସଲ୍ ହେବ ନାହିଁ। ଓକେ, ନା କି ତୁମର ଫର୍ମେଟିଭ୍ ଆସେସମେଣ୍ଟ 3, ନା କି ତୁମର ଫର୍ମେଟିଭ୍ ଆସେସମେଣ୍ଟ 4, ନା କି ତୁମର ସମେଟିଭ୍ ଆସେସମେଣ୍ଟ 2। ଏ ସମସ୍ତ ଏକ୍ଜାମିନେସନ୍ ଏକଦମ ବେଷ୍ଟ ୱେରେ କଣ୍ଡକ୍ଟ ହେବ। ଏ ସୂଚନା ଆଜି ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଓଟିଭି ଆଗରେ ଉପସ୍ଥାପନ କରିଛନ୍ତି। ଯାହାକି ତୁମେ ଏଠାରେ ଦେଖିପାରୁଥିବ, ଏଇଟା ହେଉଛି ୟୁଟ୍ୟୁବ୍ର ମାନେ ଯେଉଁ ଓଟିଭି ଚ୍ୟାନେଲ୍ର ସ୍କ୍ରିନ୍ସଟ୍ ମୁଁ ଉଠାଇଥିଲି। ଏଠାରେ ପୁରା କ୍ଲିଅରଲି ମେନ୍ସନ୍ କରାଯାଇଛି ସ୍ଟୁଡେଣ୍ଟସ୍ ବି ପ୍ରିପେୟାର୍ ଫର୍ କ୍ଲାସ୍ 10, 12 ବୋର୍ଡ଼ ଏକ୍ଜାମ। ତ ବୋର୍ଡ଼ ଏକ୍ଜାମ ଯାହାକି ସମେଟିଭ୍ ଆସେସମେଣ୍ଟ 2 କ୍ଲାସ୍ 10 ପିଲାମାନଙ୍କର, ଆଉ ପ୍ଲସ୍ 2ର ତ ବୋର୍ଡ଼ ଏକ୍ଜାମ ତ ଅଛି ଗଲା। ଓକେ, ତ ସମସ୍ତେ ପ୍ରିପେୟାର ହୁଅ, କାହିଁକିନା ଏଥିରେ ଅଲରେଡ଼ି ଆମର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କ୍ଲିଅରଲି ମେନ୍ସନ୍ କରିଦେଇଛନ୍ତି ଯେ ଏକ୍ଜାମିନେସନ୍ ହେବ। କାହିଁକିନା ବର୍ତ୍ତମାନ ଯେଉଁ କଣ୍ଡିସନ୍ ଅଛି, ସେ କୋରୋନା ହେଉ କିମ୍ବା ଓମିକ୍ରନ୍, ବୁଝିପାରୁଛ, ସେ କୋରୋନା ହେଉ କିମ୍ବା ଓମିକ୍ରନ୍ ତାହା ଏକଦମ ଆମ ରାଜ୍ୟ ସ୍ତରରେ ବହୁତ ଭଲ ଅଛି, ନିୟନ୍ତ୍ରଣରେ ଅଛି। ତେଣୁ ଏକ୍ଜାମିନେସନ୍ କ୍ୟାନସଲ୍ ହେବାର କୌଣସି ପ୍ରୋବାବିଲିଟି ନାହିଁ। ଓକେ, 100% ପ୍ରୋବାବିଲିଟି ନା 100% ପ୍ରୋବାବିଲିଟି ଅଛି ତୁମର ଏକ୍ଜାମିନେସନ୍ ହେବ ବୋଲି। ଓକେ, ତେଣୁ କେହି ମଧ୍ୟ ଅବହେଳା କରନ, ନିହାତି ରୂପେ ସମସ୍ତେ ନିଜର ଏକ୍ଜାମିନେସନ୍କୁ ଟିକେ ଗୁରୁତ୍ୱର ସହ ନିଅ। ଓକେ, ତ ଯଦି ପଢ଼ାପଢ଼ି କରନ ତେବେ ନିହାତି ରୂପେ ପଢ଼ାପଢ଼ି କର। ଓକେ ପିଲାମାନେ, ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 3 କିଛି ଡିଷ୍ଟ୍ରିକ୍ଟରେ ଯେଉଁ ଅଲରେଡ଼ି ହୋଇସାରିଛି ତାର ଆନ୍ସର୍ କି ନେଇ ଆସିଛି, ଓକେ, ତ ଆମ ଚ୍ୟାନେଲ୍ର ପ୍ଲେ ଲିଷ୍ଟ ଏବଂ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ତାର ଲିଙ୍କ୍ ଅଛି। ଓକେ, ଫର୍ମେଟିଭ୍ ଆସେସମେଣ୍ଟ 3ର ମାନେ ମୁଁ ଶ୍ରେଣୀ 10ମ କଥା କହୁଛି, ତ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 3ର ଆନ୍ସର୍ କି ଅଲରେଡ଼ି ଅଛି, ଏହା ସହିତ କ୍ଲାସ୍ 9 ପିଲାମାନଙ୍କର ମଧ୍ୟ ଆନ୍ସର୍ କି ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ, ଏବଂ ଏଠାରେ ଯେଉଁ ତୁମେ ଦେଖୁଛ ଆଇ କାର୍ଡ଼ ସେଠାରେ ମଧ୍ୟ ଭୁଲ୍ ଅଛି। ଓକେ, ତ ଫର୍ମେଟିଭ୍ ଆସେସମେଣ୍ଟ 3ରେ ଯେଉଁ ବି ଆମର MIL ଅଛି, ତା ସହିତ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଅଛି, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଏବଂ ସଂସ୍କୃତ ଅଛି, ସୋସିଆଲ୍ ସାଇନ୍ସ ଅଛି, ତା ସହିତ ସାଇନ୍ସ ଅଛି, ଏ ସମସ୍ତ ସବଜେକ୍ଟ ଆମେ ଅଲରେଡ଼ି ଆର ଆନ୍ସର୍ କି ପଳେଇ ଆସି ଉଭୟ କ୍ଲାସ୍ 9 ଏବଂ କ୍ଲାସ୍ 10 ପିଲାମାନଙ୍କର, ବୁଝିପାରୁଛ, ତ ନିହାତି ଭାବେ ସମସ୍ତେ ଏଗୁଡ଼ିକୁ ଭିଜିଟ୍ କର ଆଉ ଚେକ୍ କର। ଓକେ ପିଲାମାନେ, ତ ଭିଡ଼ିଓଟି ବହୁତ ମଧ୍ୟ ସେୟାର କର ପିଲାମାନେ, ଯେମିତି ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିପାରିବ ଆଉ ସମସ୍ତେ ଜାଣିପାରିବେ ଯେ ଏକ୍ଜାମିନେସନ୍ 100% ହେବାର ଅଛି। ତେଣୁ କେହି ମଧ୍ୟ ଅବହେଳା ନକରି ନିଜ ପାଠପଢ଼ାକୁ ପ୍ରିପାରେସନ୍ କରନ୍ତୁ। ଓକେ, ଆମ ଚ୍ୟାନେଲ୍ର ଅଲରେଡ଼ି ବହୁତ ଦିନ ହେଲା ଫର୍ମେଟିଭ୍ ଆସେସମେଣ୍ଟ 3, 4 ଏବଂ ସମେଟିଭ୍ ଆସେସମେଣ୍ଟ 2 ପାଇଁ ଉଭୟ 9 ଏବଂ 10th କ୍ଲାସ୍ର କ୍ଲାସେସ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ତ ସମସ୍ତେ ନିହାତି ଭାବେ ରେଗୁଲାରଲି ଭିଜିଟ୍ କରୁଥାଉ ଚ୍ୟାନେଲ୍କୁ ଏବଂ କ୍ଲାସେସ୍ଗୁଡ଼ିକୁ ଆଟେଣ୍ଡ କରୁଥାଉ। ଓକେ ପିଲାମାନେ, ଆମେ ଯେଉଁ କ୍ଲାସ୍ରେ ପଢ଼ୁଛେ ସେଗୁଡ଼ିକ ଏକଦମ ତୁମର ଏକ୍ଜାମିନେସନ୍ ଓରିଏଣ୍ଟେଡ଼୍ ଅଟେ, ଅର୍ଥାତ୍ ତୁମ ଏକ୍ଜାମିନେସନ୍ ଯେଉଁ ପ୍ରକାର ଅବଜେକ୍ଟିଭ୍ କିମ୍ବା ଯେଉଁ ସବଜେକ୍ଟ ଗୁଡ଼ିକ ଆସିବ ଆମେ ତାକୁ ବେସ୍ କରିକି ଆଲୋଚନା କରୁଛେ, ଇଆଡ଼ୁ ଛଡ଼ କିଛି ଅଲଗା ଜିନିଷ ଆମେ ଆଲୋଚନା କରୁନେ। ଓକେ ପିଲାମାନେ, ତ ନିହାତି ଭାବେ ସେୟାର କରିବ, ଯଦି ପାରିବ ତେବେ ନିଜର ହ୍ୱାଟ୍ସଆପ୍ର ଯେଉଁ ଷ୍ଟାଟସ୍ ଅଛି ସେଠାରେ ବି ରଖିପାରିବ, ଇଭେନ୍ ଟେଲିଗ୍ରାମ୍ର ବି ଷ୍ଟାଟସ୍ ରଖିପାରିବ। ଅଧିକ ଅପଡ଼େଟ୍ ପାଇଁ ନିହାତି ଭାବେ ତୁମେ ଆମର ଅଫିସିଆଲ୍ ଟେଲିଗ୍ରାମ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ ଅଛି, ତୁମେ ସେଠାରେ କ୍ଲିକ୍ କରି ଜଏନ୍ ହୋଇପାରିବ। ଓକେ ପିଲାମାନେ, ଧନ୍ୟବାଦ।